ଠିକାଦାର ରାସ୍ତା ଖୋଳି ପାଇପ୍ ପକାଇଲା। ପାଇପ୍ ପଡ଼ି ସାରିଲା ପରେ ରାସ୍ତାକୁ ମରାମତି ନ କରି ଛାଡ଼ି ଦେଇ ଚାଲିଗଲା। କିଛି ଦିନ ହେଲା ପାଇପ୍ ଫାଟି ପାଣି ବାହାରି ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହା ହେଉଛି ଏରସମା ବ୍ଲକ ଅନ୍ତର୍ଗତ କୋଠି ସାଇଁଟଳ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତାର ଦୃଶ୍ୟ। ଏଥିପାଇଁ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଉକ୍ତ ଗ୍ରାମ ଉନ୍ନୟନ ରାସ୍ତାର ଓରେଇଶାଳ ଖେଳପଡ଼ିଆ ନିକଟରେ ରାସ୍ତା ଅବସ୍ଥା ଖୁବ୍ ଶୋଚନୀୟ ହୋଇପଡ଼ିଛି। ଗତ ମାର୍ଚ୍ଚ ମାସରେ ବସୁଧା ଯୋଜନାରେ ମେଗା ପାଣି ପାଇପ୍ ଲାଇନ୍ ବିଛାଯିବା ସମୟରେ ଏଠାରେ ରାସ୍ତାକୁ ଖୋଳି ଦିଆଯାଇଥିଲା। ମାତ୍ର ପାଇପ୍ ଲାଇନ୍ ବିଛାଯିବା ପରେ ମଧ୍ୟ ଉକ୍ତ ସ୍ଥାନରେ ରାସ୍ତାର ମରାମତି କରାଯାଇ ନାହିଁ। ଠିକାଦାର ରାସ୍ତା ଖୋଳି ଚାଲିଯାଇଛି। ଏଥିଯୋଗୁଁ ରାସ୍ତା ଦେଇ ବିଛାଯାଇଥିବା ପାଇପ୍ ଫାଟି ପାଣି ବାହାରୁଛି। ବର୍ତ୍ତମାନ ବର୍ଷା ହେବା ଫଳରେ ଦୀର୍ଘ କିଛି ଦିନ ଧରି ରାସ୍ତାର ଏହି ସ୍ଥାନରେ ଆଣ୍ଠୁଏ ଖାଲ ହୋଇଛି। ବର୍ଷା ପାଣି ଓ ପାଇପ୍ ଫାଟି ବାହାରୁଥିବା ପାଣି ଏଠାରେ ଜମି ରହି ଯାତାୟାତରେ ଘୋର ସମସ୍ୟା ଦେଖାଦେଇଛି। ପ୍ରତିଦିନ କେହି ନା କେହି ମୋଟରସାଇକେଲ ଚାଳକ ପଡ଼ି ଖଣ୍ଡିଆ ଖାବରା ହେବା ନିତିଦିନିଆ ଘଟଣା ହୋଇଛି। ଚାରିଚକିଆ ଗାଡ଼ି ଏଠାରେ ଫସି ଯାଉଛି। ଉଭୟ ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ ଓ ପାନୀୟ ଜଳ ଯୋଗାଣ ବିଭାଗ ଯନ୍ତ୍ରୀଙ୍କୁ ଏ ସମ୍ପର୍କରେ ଲିଖିତ ଭାବେ ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନଥିବାର କୁହାଯାଉଛି, ଯାହା ନିକଟସ୍ଥ ଓରେଇଶାଳ ଓ କାଣିପଦା ଦୁଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ତୁରନ୍ତ ଫାଟିଥିବା ପାଇପ୍ ମରାମତି ସହିତ ରାସ୍ତାର ମରାମତି ପାଇଁ ବଳରାମ ସେଠୀ, ରଞ୍ଜନ ସେଠୀ, ସୁଖଦେବ ସ୍ୱାଇଁ, କାଳନ୍ଦୀ ମଲ୍ଲିକ, ପ୍ରତାପ ସେଠୀ, ମହେନ୍ଦ୍ର ବାରିକ ଓ ସୁରେନ୍ଦ୍ର ମଲ୍ଲିକ ପ୍ରମୁଖ ଗ୍ରାମବାସୀମାନେ ଦାବି କରିଛନ୍ତି। ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।